ଆଜି କାର୍ତ୍ତିକ ମାସର ଶେଷ ଦିନ, ମାସକର ବ୍ରତ ସମାପନ କରିଛନ୍ତି ବ୍ରତଧାରୀ। ତେବେ କରୋନା ଯୋଗୁଁ ଚଳିତ ବର୍ଷ ଫିକା ପଡ଼ିଛି ପରମ୍ପରା ପାଳନ। କଟକଣା ଲାଗି ପ୍ରଭାବିତ ହୋଇଛି ବୋଇତ ବନ୍ଧନ। ରାଜଧାନୀର ସମସ୍ତ ଜଳାଶୟ, ପୁଷ୍କରିଣୀ ଓ ନଦୀରେ ଡଙ୍ଗା ଭସାଣ ଉପରେ କଟକଣା ଜାରି କରାଯାଇଥିଲା। ତଥାପି କେତେକ ସ୍ଥାନରେ କଟକଣା ନ ମାନି ଲୋକେ ଡଙ୍ଗା ଭସାଇଥିବା ଦେଖିବାକୁ ମିଳିଥିଲା। ଗାଇଡ୍ଲାଇନ୍କୁ ପାଳନ କରି କରୋନା ମୁକାବିଲାରେ ସରକାରଙ୍କୁ ସହଯୋଗ କରିବା ପାଇଁ ରାଜଧାନୀବାସୀଙ୍କୁ ଅପିଲ କରିଛି କମିଶନରେଟ୍ ପୁଲିସ। ତେବେ କଟକଣା ସତ୍ତ୍ୱେ ବୋଇତ ବନ୍ଦାଣ ହେବାର ଆଶଙ୍କାକୁ ଏଡ଼ାଇବା ପାଇଁ ସାର୍ବଜନୀନ ସ୍ଥଳରେ ପୁଲିସ ମୁତୟନ ହୋଇଥିଲେ। ଆଜି ଡଙ୍ଗା ଭସା ଶହ ଶହ ଲୋକ, ଆଜି ସ୍ତ୍ରୀ ଲୋକ, ମା ଭଉଣୀ, ହଜାର ହଜାର ଲୋକ ଆଜି ବିନ୍ଦୁସାଗରରେ ଆଜ୍ଞା ଡଙ୍ଗା ବସାଇଥାନ୍ତେ। ଡଙ୍ଗା ଭସା ବନ୍ଦ ହୋଇଗଲା, ପରମ୍ପରା ନୀତି ବନ୍ଦ ହୋଇଯାଉଛି। ଆସ୍ତେ ଆସ୍ତେ ଏଇଟା ବହୁତ ଦୁଃଖ ଲାଗୁଛି, ଲୋକ ଆସୁନି ଶ୍ରାଦ୍ଧ କରିବାକୁ। ଆଜି ବର୍ତ୍ତମାନ ଭାଇମାନେ କେହି ନାହାନ୍ତି, ବଡ଼ ଦୁଃଖ ହେଉଛି, ଲୋକ ଫେରିକି ଯାଉଛନ୍ତି, ଇଏ କରୁଛନ୍ତି, ଏମିତି ଅସୁବିଧା ହେଉଛି। ଆମେ ଗାଇଡ଼ଲାଇନ୍ ଭିତରେ ରହିଛୁ, ସରକାରଙ୍କ କଥା ମାନୁଛୁ, ସରକାର ଯାହା କହୁଛନ୍ତି ଠିକ୍ କହୁଛନ୍ତି, କିଛି ଖରାପ କହୁନାହାନ୍ତି। ବର୍ତ୍ତମାନ ରୋଗଟା ବଢ଼ିଛି, ତେଣୁ ଆମେ ନିଜେ ସଚେତନ ହେଇକି ଲୋକଙ୍କୁ ସଚେତନ କରିବା ଦାୟିତ୍ୱ ହେଉଛି ଆମର। କୋଭିଡ଼ କଟକଣାକୁ ମାନିବାକୁ ଆମେ ବାଧ୍ୟ ହେଉଛେ। ଯଦି କୋଭିଡ଼ କଟକଣାକୁ ନ ମାନିବେ ତାହେଲେ ଆମର ଜୀବନ ବଞ୍ଚିବା ବୋଧେ ମୁସ୍କିଲ ହୋଇପଡ଼ିବ। ତେଣୁକରି ସରକାର ଯେଉଁ ନିୟମ କରିଛନ୍ତି ସେ ନିୟମକୁ ଆମେ ମାନିକି ସମସ୍ତେ ଖାଁ ଖାଁ ହଉ। ଆଜି ଗଲେ କାର୍ତ୍ତିକ ପୂର୍ଣ୍ଣିମା, ପୁଣି କୋଭିଡ଼ ଚାଲିଗଲେ ପୁଣି ଆସିବ, ପୁଣି ଆମେ ଡଙ୍ଗା ଭସାଇବା, ପୁଣି ଆମେ ମଜା ମଜୁଦ କରିବା। କିନ୍ତୁ ଏ ଯେଉଁ ପରିସ୍ଥିତିରେ ସରକାରଙ୍କ ନିୟମକୁ ମାନିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ପ୍ରତିବର୍ଷ ଡଙ୍ଗା ଭସାଇବା ପାଇଁ ବିନ୍ଦୁସାଗରରେ ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିଥାଏ। ବୁଡ଼ ପକାଇବା ସହ ଶ୍ରଦ୍ଧାଳୁ ବାବା ଲିଙ୍ଗରାଜଙ୍କ ଦର୍ଶନ କରି ଆତ୍ମତୃପ୍ତି ଅନୁଭବ କରିଥାନ୍ତି। ହେଲେ ଏଥର କରୋନା ପାଇଁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ବିନ୍ଦୁସାଗରରେ 144 ଧାରା ଲାଗୁ କରାଯାଇଥିଲା। ଏହାସହ ଆଖପାଖ ଛକରେ ରାସ୍ତାକୁ ସିଲ୍ କରାଯାଇଥିଲା। ତାକୁ ଆଲାଉ କରାଯାଉନି ପୋଖରୀ ମଧ୍ୟକୁ, ରାସ୍ତାରେ ଯେମିତି କିଛି ଲୋକ ଯାଉଛନ୍ତି, ଆଉ ବାକି ବାହାରେ ବି ଆମର ବନ୍ଦ କରାଯାଇଛି। ଭିତରକୁ ଆସିବା ପାଇଁ ରାସ୍ତା ପୁରା ବନ୍ଦ ବ୍ଲକ୍ କରାଯାଇଛି। ଆଉ ଲୋକ ବି ସଚେତନ ଅଛନ୍ତି, ପାଳନ କରୁଛନ୍ତି, କେହି ପ୍ରାୟ ଆସୁନାହାନ୍ତି ଏଠି। କୋଭିଡ କଟକଣା ପାଇଁ ଫିକା ପଡ଼ିଲା କାର୍ତ୍ତିକ ପୂର୍ଣ୍ଣିମା। ନା ପୂର୍ବ ବର୍ଷ ଭଳି ମନ୍ଦିରରେ ଭକ୍ତଙ୍କ ଭିଡ଼ ଥିଲା, ନା ନଦୀ କି ପୁଷ୍କରିଣୀରେ ଡଙ୍ଗା ଭସାରେ ସେ ଉତ୍ସାହ। ଭୁବନେଶ୍ୱରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।